କାଟୁ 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 ଆଖିରେ ପଇଲୁ କାକୁ ମୁହଁଟା ପୋଛିଦେଲୁ କିଛି ନାହିଁ କିଛି ଏଇଠିରେ ନାଣ୍ଡୁଲୁ ନାଣ୍ଡୁଲୁଟା ନାଣ୍ଡୁଲୁ କାଟୁ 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 ନାଣ୍ଡୁଲୁ କାଟୁ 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 ପାଣି ଦେଇଛି ଆମ ପୁଅ ମୁଣ୍ଡରେ ପାଣି ପାଣି ଥଣ୍ଡା ହେଇଯିବ ଆମ ପୁଅ ପୂଜରେ ସାର୍ଟ କରୁ ପ୍ୟାଣ୍ଟ କରୁ ମୁହଁ ଯାକ କରୁ ଯୁଆଡ଼େ ଏ କାଟୁ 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 ମୋ କାଟୁ କାଟୁ ମୋ କାଟୁ କାଟୁ ଭାଇ କହିବ କାଟୁ କାଟୁ ଶିଶି ଭାଇ କହିବ ଇଏ ସୋନୁ ଭାଇ କହିବ କାଟୁ କାଟୁ ନଟିଆ ଭାଇ କହିବ ସୋନିଆ ଭାଇ ଦେଖେଇବନି ଅଧା ତାର ଛାଡ଼ି ତାର ଅଧା ଛାଡ଼ିଥିଲା ଘରେ କଟା ହେଲା କହିଲା ଆଉ ହେଇପାରିବନି କାଟୁ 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 ହଁ କାଟୁ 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 ଆଜି ଆମ ପୁଅ ବାବା ନାନ୍ତୁ କରିଦେଲେ ତମେ ହାତ ଧରିଛ ତମେ ମୁଣ୍ଡକୁ ଧରିବନି ମୁଣ୍ଡକୁ ଧରିଦେବି